खबर को आसीबा दीपावली परे खोली पारे स्कूल ऑफलाइन रे आरंभ होई पारे पाठ पढा प्रथम और सप्तम श्रेणी जाय स्कूल खोली पाने विचार विमर्श करा जाउची एककालीन नुहे बरक पर्याय क्रम स्कूल खोली पाने पदक्षेप नियाजो बोली गणशिक्षा मंत्री समीर रंजन दास कहिसेंती राज्य रे तृतीय लहर संभावना कमी कमी आसिलानी एथिरे आक्रांतक संख्या मध्य ह्रास पाउची तथापि पिलांको सुरक्षा को दृष्टि रखी पदक्षेप नियाजिबो कोविड कटकणा भितर किभली स्कूल रे पाठ पढा होई पारिबो सेनी विचार विमर्श करा जाउतिबा कहिसेंती गणशिक्षा मंत्री ପର୍ଯ୍ୟନ୍ତ କିଛି ସେ ପର୍ଯ୍ୟନ୍ତ ବିଚାର କରାଯାଏ ନାହିଁ ଆମେ ଆଶା କରୁଛୁ ଆଉ ତୁରନ୍ତ କିପରି ଭାବରେ ଖୋଲାଯାଇପାରିବ ପିଲାମାନଙ୍କ ଭିତରେ କଥା ଯେହେତୁ କରୋନାର ତୃତୀୟ ଲହର କଥା ସମ୍ଭାବନା ଟିକେ କମି କମି ଆସିଲାଣି ତେଣୁ ଅଲରେଡ଼ି 8-12 ତ ଖୋଲା ଜାରି ଅଛି ତେଣୁ ଆମେ ନିଶ୍ଚିନ୍ତ ଭାବରେ ସରକାର ତୁରନ୍ତ ବିଚାର କରିବେ ଏ ସମ୍ପର୍କରେ କିପରି ଭାବରେ ଖୋଲାଯାଇପାରେ ଆଶା କରିବା ଯେ ଦିୱାଲୀ ପରେ ଆଟ୍ ଏନି ମୋମେଣ୍ଟ ସେ ପରେ ସରକାର ଗୋଟେ ନିଷ୍ପତ୍ତି ନେବେ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଶାସକ ବିଜେଡି ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ୍ ସମେତ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରବୃଦ୍ଧି ରୋକିବାରେ କେନ୍ଦ୍ରର ବିଜେପି ସରକାର ବିଫଳ ହୋଇଛନ୍ତି ଏହାର ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି ତୈଳ ଦର ବୃଦ୍ଧି ପ୍ରତିବାଦରେ ଏକ ସାଇକେଲ ଶୋଭାଯାତ୍ରାରେ ଆସି ଦଳର ବହୁ ବରିଷ୍ଠ ନେତା ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି କେଶରୀ ହଲ୍ ନିକଟରୁ ସାଇକେଲ ର୍ୟାଲି ବାହାରିଥିବା ବେଳେ ଏଥିରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ ସେହିପରି ଶଗଡ଼ ଏବଂ ଟ୍ରଲିରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ଚୁଲିରେ ରୋଷେଇ କରାଯାଇଛି ତୈଳ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ବହୁତ ପ୍ରଭାବିତ ହୋଇଛନ୍ତି ଏଣୁ ଏହିସବୁ ସାମଗ୍ରୀ ଉପରୁ ତୁରନ୍ତ ଟିକସ ଛାଡ଼ ସହ ଦର ହ୍ରାସ କରିବାକୁ ଦାବି କରିଛି ବିଜେଡି ରାଜଭବନ ସମ୍ମୁଖରେ ଧାରଣା ପରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି ଦଳ ତେଣୁ ତାର ଯେଉଁ କ୍ୟାସ୍କେଡିଂ ଏଫେକ୍ଟ ଅଛି ସବୁ ନିତ୍ୟ ବ୍ୟବହାର ଯେଉଁ ଜିନିଷର ଦରପତ୍ର ପ୍ରଭାବିତ ହେଉଛି ତେଣୁ ତାରି ବିରୁଦ୍ଧରେ ବିଜୁ ଜନତା ଦଳ ଯେହେତୁ ଜନମତର ଜାଗ୍ରତ ପରରେ ଆମ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗାଁ ଗହଳି ଲୋକଙ୍କର ମାଆମାନଙ୍କର ଆଜି ରାଜରାସ୍ତାକୁ ଆସିଛି ଏହି ଆହ୍ୱାନ ଏବଂ କାଲି ମହିଳା ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହୋଇଛି ଯେ ତିନୋଟି ଜାଗାରେ କରିବ ବାହାରେ କ୍ରୁଡ୍ ଅଏଲ୍ର ମୂଲ୍ୟ ସର୍ବନିମ୍ନ ସ୍ତରରେ ଥିଲା ସେତେବେଳେ ମଧ୍ୟ ଜନସାଧାରଣଙ୍କ ପକେଟ୍ରୁ ଲୁଟ୍ କରାଯାଇଛି ହାଣ୍ଡିଶାଳ ଉପରେ ଆକ୍ରମଣ କରାଯାଇଛି ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ଆମର ଆନ୍ଦୋଳନକୁ ଆହୁରି ସଶକ୍ତ କରିବୁ ଆମେ ଆଜି ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦର ବୃଦ୍ଧି ଘଟିଛି ତା ବିରୁଦ୍ଧରେ ଆଜି ତୀବ୍ର ସ୍ୱର ଉତ୍ତୋଳନ ହୋଇଛି ବିଜୁ ଜନତା ଦଳ ତରଫରୁ ଏବଂ ଏ ଆନ୍ଦୋଳନ ଆହୁରି ଶାଣିତ ହେବ ତୀବ୍ର ହେବ ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ସ୍ୱାଭିମାନକୁ ଆଖି ଆଗରେ ରଖି କାମ କରିଛି ଏବଂ ଏଇ NDA ସରକାର ଯେଉଁଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବ ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ଏବଂ ଧାରଣାର ଜବାବ ରଖିଛି ବିଜେପି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ମହିଳାଙ୍କ ସୁରକ୍ଷା କଥା ଉଠିଲେ ଶାସକ ଦଳ ଏମିତି କରିଥାଏ କେବଳ ପେଟ୍ରୋଲ ଡିଜେଲ ଦର ବଢ଼ିବା କଥା ନୁହେଁ ରାଜ୍ୟରେ ଚାଷୀର ଧାନ ବିକ୍ରି ହୋଇପାରୁନି ପନିପରିବା ଦର ବଢ଼ୁଛି ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବାହାରେ ରହୁଛି ଦରଦାମ ମମିତା ମେହେର ହତ୍ୟାକାଣ୍ଡରୁ ନଜର ହଟାଇବା ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଏ ଆନ୍ଦୋଳନ ସେପଟେ କଂଗ୍ରେସ କହିଛି ବିଜେଡିର ଏହା ଲୋକ ଦେଖାଣିଆ କଥା ଏବଂ ମମିତା ପ୍ରସଙ୍ଗକୁ ଚାପି ଦେବାକୁ ଏପରି ପ୍ରତିବାଦ କରିଛି ବିଜେଡି ସାମଗ୍ରିକ ଭାବରେ ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି ଏବଂ ବାକି ଯେଉଁ ପେଟ୍ରୋଲ ଡିଜେଲର କଥା କହୁଛନ୍ତି ସେଥିରେ ରାଜ୍ୟ ସରକାର ବି ଗୋଟେ ସିଂହଭାଗ ଟିକସ ନେଉଛନ୍ତି ତେଣୁକରି ମୋ କହିବା କଥା ହେଲା ସେ ଦିଗକୁ ମୁଁ ଯାଉନାହିଁ କିନ୍ତୁ ଆଜି ଯେଉଁ ଉଦ୍ଦେଶ୍ୟରେ ସେ ଏ କଥାକୁ କରିଛନ୍ତି ସେ ଉଦ୍ଦେଶ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ସେ ଉଦ୍ଦେଶ୍ୟ ପୂରାପୂରି ଭାବରେ ମମିତା ମେହର ହତ୍ୟାକାଣ୍ଡ ଦିଗରୁ ନଜର ହଟେଇବା ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ରାଜ୍ୟ ସରକାର ଏ କଥାଟି କରୁଛନ୍ତି ତମେ ସବସିଡି ନ ଦେଇ ଦରଦାମ ବଢୁଛି ବୋଲି ଶୋ ଦେଖଉଛ ଡ୍ରାମା ଦେଖଉଛ ଏ ଲୋକ ଜାଣିସାରିଛନ୍ତି ତମେ ମେହର ପାଇଁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଦରଦାମ ପାଇଁ ଆଜି ଚାରିଆଡ଼େ ବସିଛ ଚାରିଦିନିଆ କନ୍ଧମାଳ ଗସ୍ତରେ ଥିବାବେଳେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଜ୍ୱର ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ହେବା ସହ ଅତ୍ୟଧିକ କଫ ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ମନ୍ତ୍ରୀ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଉତ୍ପଳ କେଶରୀ ବେହେରାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ମନ୍ତ୍ରୀଙ୍କ ଚିକିତ୍ସା କରୁଛନ୍ତି ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡିଙ୍କ ସମେତ ବରିଷ୍ଠ ଅଧିକାରୀ ଫୁଲବାଣୀ ସର୍କିଟ୍ ହାଉସ୍ରେ ପହଞ୍ଚନ୍ତି ମନ୍ତ୍ରୀଙ୍କ କରୋନା ଟେଷ୍ଟ କରାଯାଇଛି ପୂର୍ବରୁ ମନ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି ମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମ ଅଧାରୁ ବାତିଲ ହୋଇଛି ଲାଇଫ୍ ସପୋର୍ଟ ଥିବା ଏକ 108 ଆମ୍ବୁଲାନ୍ସ ଅଛି ସର୍କିଟ୍ ହାଉସ୍ରେ ପହଞ୍ଚି ପ୍ରସ୍ତୁତ ହୋଇ ରହିଛି ମନ୍ତ୍ରୀଙ୍କୁ ଭୁବନେଶ୍ୱର ଏୟାର ଲିଫ୍ଟ କରାଯିବ ବୋଲି ADMO ସୂଚନା ଦେଇଛନ୍ତି
ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଟିକେ ସ୍ଥିର ଥିବା ଶୁଣାଅଛି। ବଲାଙ୍ଗୀର ମୃତ ମମିତାଙ୍କ ପରିବାରକୁ ଭେଟିଛନ୍ତି ବିଜେଡି ନେତା ତଥା କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଅଜୟ ଦାସ। ଘରେ ମମିତାଙ୍କ ବାପା ମା ନଥିବାରୁ ଭାଇ ବଣ୍ଟି ମେହେରକୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି। ତେବେ ଘଟଣାକୁ ନେଇ ସମ୍ବେଦନା ଜଣାଇବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ବଣ୍ଟିକୁ ସରକାରୀ ଚାକିରି ଦେବା ଲାଗି ପଦକ୍ଷେପ ନିଆଯିବ ବୋଲି ଅଜୟ କହିଛନ୍ତି। ମମିତାଙ୍କ ମା ଅସୁସ୍ଥ ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ବିଶାଖାପାଟଣା ନିଆଯାଇଛି। ବିଦ୍ୟୁତ୍ ତାର ବିଛାଇ ଶିକାର ପାଇଁ ଉଦ୍ୟମ କରୁଥିବା ବେଳେ ଦୁଇଜଣ ବାରହା ଶିକାରୀଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବନ ବିଭାଗ। ଗିରଫ ଦୁଇଜଣ ଶିକାରୀ ହେଉଛନ୍ତି ଜେନାଦର ଗାଁର ଯଦୁମଣି କିଷାନ ଏବଂ ଲିଙ୍ଗରାଜ କିଷାନ। ଗତକାଲି ବିଳମ୍ବିତ ରାତିରେ ଢିଙ୍କେଶ୍ୱରୀ ସଂରକ୍ଷିତ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ତିନିଜଣ ଉଦ୍ୟମ କରୁଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ ବିଭାଗ କର୍ମଚାରୀଙ୍କୁ ଦେଖି ଶିକାରୀମାନେ ଦୌଡ଼ି ପଳାଉଥିବା ବେଳେ ଦୁଇଜଣଙ୍କୁ ଧରିବାରେ ସଫଳ ହୋଇଥିଲେ ବନ ବିଭାଗ। ଏମାନେ ଜଙ୍ଗଲ ଭିତର ଦେଇ ଯାଇଥିବା 11 KV ବିଦ୍ୟୁତ୍ ଲାଇନ୍ରେ ହୁକ ପକାଇ ବୋତଲ ଓ ଜିଆଇ ତାର ସାହାଯ୍ୟରେ ବାରହା ଶିକାର ପାଇଁ ଉଦ୍ୟମ କରିଥାନ୍ତି। ରାତି ନାଇଟ୍ ପେଟ୍ରୋଲିଂରେ ହୁକିଙ୍କୁ ଚେକିଂ କରାହଉଛି। ତ କାଲି ରାତି ପାଖାପାଖି 12:40 ପାଖାପାଖି ଏମାନେ ହୁକିଂ କରିକି ପଶୁ ଶିକାର କରିବା ଉଦ୍ଦେଶ୍ୟରେ ହୁକିଂ କରିଥିଲେ। ସେଇ ଟାଇମ୍ରେ ଆମର ଫରେଷ୍ଟ ଟିମ୍ ବି ଜଗି ରହିଥିଲା। ଆମ ଟିମ୍କୁ ଦେଖି ଏମାନେ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଦୌଡ଼ିଲା ପରେ ଏଇ ଦୁଇଜଣ ଆମର ଜେନାଦାରର ଧରା ପଡ଼ିଛନ୍ତି। ବାଲେଶ୍ୱରରେ ପୁଣି ଫୁଟିଲା ଗୁଳି, ଯୁବକଙ୍କୁ ଗୁଳିମାଡ଼ ସହ ଖଣ୍ଡାରେ ହାଣି ହତ୍ୟା। ବାଲେଶ୍ୱର ଜିଲ୍ଲା ସଦର ଥାନା କୁରୁଡ଼ା ଛକ ନିକଟରେ ଏହି ହତ୍ୟାକାଣ୍ଡ ହୋଇଛି। 2ରୁ ଅଧିକ ଯୁବକ ହତ୍ୟା କରିଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ମୃତ ଯୁବକ ହେଉଛନ୍ତି ସଦର ଥାନା ଶାସନ ପଞ୍ଚାୟତ ଜଗନ୍ନାଥପାଟଣା ଅଞ୍ଚଳର ବିନୋଦ ବିହାରୀ ଦାସ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ବୋଲଗଡ଼ କପାସିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 2 ମହିଳା ମୃତ। ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ, ଫଳରେ ଖୋର୍ଦ୍ଧା ନୟାଗଡ଼ ଯାତାୟତ ଠପ୍ ହୋଇଯାଇଛି। ଆଜି ପ୍ରାତଃ ଭ୍ରମଣରେ ଯିବା ସମୟରେ 2 ମହିଳାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା 2 ଜଣଙ୍କର ପରିଚୟ ମିଳିଛି ସାବିତ୍ରୀ ମହାପାତ୍ର ଏବଂ ସଞ୍ଜୁବାଳା ପ୍ରଧାନ। ସେମାନେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ବୋଲଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରୁଛି। ଆଜିଠାରୁ ପୁଣି ଥରେ ଆରମ୍ଭ ହେଲା ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ଉଚ୍ଛେଦ କାମ। ଶ୍ରୀମନ୍ଦିରର ସର୍ବପୁରାତନ କୋଠା ଉଚ୍ଛେଦ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଭଙ୍ଗାଯାଉଛି ଶ୍ରୀମନ୍ଦିର ପ୍ରଶାସନର ପୁରାତନ କୋଠା। 2ଟି ବୁଲ୍ଡୋଜର ସହାୟତାରେ କୋଠା ଭଙ୍ଗାଯାଇଛି। ଏଥିପାଇଁ ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯାଏ ପୋଲିସ ଛାଉଣି ହୋଇଛି। ଆଜି ରବିବାର ମାର୍ଗଦର୍ଶିକା ଅନୁଯାୟୀ ଶ୍ରୀମନ୍ଦିର ବିଶୋଧନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବାରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ସବୁଠୁ ପୁରୁଣା କାର୍ଯ୍ୟାଳୟ କିନ୍ତୁ ଅନ୍ସେଫ୍ ଯେହେତୁ ତାକୁ ଆମେ ଏବେ ପରମିସନ ଆଣିଲା ପରେ ଭଙ୍ଗା ଯାଉଛି। ଆଣ୍ଡ ଏଠି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ବ୍ଲକ, ତା ସହିତ ଆପଣଙ୍କର ଭିୟୁଇଂ ଗ୍ୟାଲେରୀ, ପାର୍କିଂ ପ୍ରୋଭିଜନ, ଏସବୁ ଜିନିଷ ପ୍ରୋଭାଇଡ୍ କରାଯିବ। ଆଣ୍ଡ ଏଣ୍ଟାୟର ୱାର୍କ ଯେଉଁଟା ଆମର ଟାଟା ପ୍ରୋଜେକ୍ଟ ନେଇଛି, ଏଟା ବିଲ୍ଡିଂ ମଧ୍ୟ ସେ ଟାଟା ପ୍ରୋଜେକ୍ଟ ଦ୍ୱାରା କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ମାନେ ର ଏଗ୍ରିମେଣ୍ଟ କରାଯାଇଛି ଟାଟା ପ୍ରୋଜେକ୍ଟ ଲିମିଟେଡ୍ ସହିତ। ସେଥି ଭିତରେ ଆମର ଓଲ୍ଡ ଏସ୍ଜେଟିଏ ବିଲ୍ଡିଂ ଯେଉଁ ଥିଲା, ଯାହାକି ଡିଲାପ୍ଟେଡ୍ କଣ୍ଡିସନରେ, ତାକୁ ଆମେ ଡିମୋଲିସ୍ କରିବା ପାଇଁ ବୋଲିକି ଆଜି ଆମେ ତାକୁ ସକାଳୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛୁ। ଏହି ପ୍ରକ୍ରିୟାକୁ ଆମେ 2 ଦିନ ଭିତରେ ଆମେ ଶେଷ କରିଦେବୁ, ତାପରେ ନୂତନ ଭାବରେ ଏସ୍ଜେଟିଏ ବିଲ୍ଡିଂ ଆଉ ଗୋଟେ ଗଢ଼ାଯିବ। ରାଜ୍ୟରେ ଦିନକରେ ଆଉ 488 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 285 ଏବଂ ସ୍ଥାନୀୟ ଅଞ୍ଚଳରୁ 203 ରୋଗୀ ଅଛନ୍ତି। 488 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 77 ଜଣ ଅଛନ୍ତି। ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା 10,41,457କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,28,697 ଜଣ ରୋଗୀ। 4,374 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 250 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 19, କଟକରୁ 54, ସମ୍ବଲପୁରରୁ 13, ସୁନ୍ଦରଗଡ଼ରୁ 13 ପଜିଟିଭ ବାହାରିଛନ୍ତି।
ପୁଣି ଡରାଇଲାଣି କରୋନା। ଗତ 24 ଘଣ୍ଟା ମଧ୍ୟରେ 12,830 ନୂଆ ଚିହ୍ନଟ ହୋଇଛନ୍ତି। ଏଥିସହ 44 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତ ଦୁଇ ଦିନ ଧରି ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ହ୍ରାସ ପାଇଥିଲେ ବି ରାଜ୍ୟର ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। 24 ଘଣ୍ଟାରେ କେବଳ କେରଳରୁ 7,424 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 62 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଦିନକରେ 2,148 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଦିନକରେ ମୋଟ ଆକ୍ରାନ୍ତର 50% ଅଧିକ କେବଳ କେରଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 99% ନମୁନା ଡେଲ୍ଟା ଭେରିଏଣ୍ଟ ହୋଇଥିବା ଜଣାପଡ଼ିବା ପରେ କରୋନା ଭୟ ରାଜଧାନୀବାସୀଙ୍କୁ ଘାରିଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ପରାସ୍ତ ହୋଇଥିବା ଭାରତୀୟ କ୍ରିକେଟ୍ ଦଳ ଆଜି ଦ୍ୱିତୀୟ ଟି20 ବିଶ୍ୱକପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଏହି ମୁକାବିଲା କୋହଲି ବାହିନୀ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ କାରଣ ଚର୍ଚ୍ଚାରୁ ଦୂରେଇ ରହୁଥିବା ନ୍ୟୁଜିଲାଣ୍ଡ ଆଇସିସି ଇଭେଣ୍ଟଗୁଡ଼ିକରେ ଭାରତ ପାଇଁ ସବୁବେଳେ ବଡ଼ ବିପଦ ଭାବେ ଉଭା ହୋଇଛି। ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସିପ୍ ଫାଇନାଲ୍ ହେଉ କି 2019 ବିଶ୍ୱକପ୍ ସେମିଫାଇନାଲ୍, ନ୍ୟୁଜିଲାଣ୍ଡ ବଡ଼ ମ୍ୟାଚ୍ରେ ଭାରତକୁ ହରାଇବାର ଅନେକ ଉଦାହରଣ ରହିଛି। ଏଣୁ ନିଜ ଟି20 ବିଶ୍ୱକପ୍ ଅଭିଯାନର ପ୍ରଥମ ମୁକାବିଲାରେ ପାକିସ୍ତାନଠାରୁ 10 ୱିକେଟ୍ରେ ହାରିଥିବା ଭାରତୀୟ ଦଳକୁ ବିଜୟ ଖାତା ଖୋଲିବାକୁ ହେଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ହେବ। ନ୍ୟୁଜିଲାଣ୍ଡ ସବୁବେଳେ ବ୍ୟକ୍ତିଗତ ଚମକ ଅପେକ୍ଷା ଦଳଗତ ପ୍ରଦର୍ଶନ ଉପରେ ନିର୍ଭରଶୀଳ ଥାଏ। ଟି20ରେ ମଧ୍ୟ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଢେର ଭଲ ରହିଛି। ଉଭୟ ଦଳ ପରସ୍କର ବିପକ୍ଷରେ 16 ଟି20 ଖେଳିଥିବା ବେଳେ ସେଥିମଧ୍ୟରୁ ନ୍ୟୁଜିଲାଣ୍ଡ 8 ଏବଂ ଭାରତ ମାତ୍ର 6 ମ୍ୟାଚ୍ ଜିତିଛି। ସେପଟେ ଗ୍ରୁପ୍ ବିରେ ଆଉ ଏକ ମ୍ୟାଚ୍ରେ ଆଫଗାନିସ୍ତାନ ନାମ୍ବିଆକୁ ଭେଟିବ। ଦେଖନ୍ତୁ, ଆଉ ମାତ୍ର କିଛି ଘଣ୍ଟା ଅପେକ୍ଷା ଟି20 ବିଶ୍ୱକପ୍ରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ଏହି ମ୍ୟାଚ୍ଟି ଉଭୟ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ କାରଣ ଯେଉଁ ଦେଶ ଏ ମ୍ୟାଚ୍ଟି ଜିତିବ ସେ ସେମିଫାଇନାଲ୍ ପାଇଁ କି କ୍ୱାଲିଫାଇ କରିବା ଲାଗି ତା'ର ଆଶା ଉଜ୍ଜୀବିତ ରହିବ। ଗୋଟେ ଗୋଟେ ମ୍ୟାଚ୍ ଉଭୟ ଟିମ୍ ହାରିସାରିଛନ୍ତି। ବିଶେଷ କରି ଯଦି ଭାରତ କଥା କହିବା, ଭାରତ ପାକିସ୍ତାନ ସହିତ ପ୍ରଥମ ମ୍ୟାଚ୍ରେ ତା'ର ପରାଜୟ ବରଣ କରିଛି। ଆଜିର ମ୍ୟାଚ୍କୁ ନେଇ ଅନେକ ଆଶା ରହିଛି। ଆମ ସହିତ କିଛି କ୍ରିକେଟ୍ ପ୍ଲେୟାର୍ ଅଛନ୍ତି ଆଲୋଚନା କରିବା, ସନ୍ଥେନ୍ ଗ୍ରାଉଣ୍ଡରେ ଆମେ ଅଛୁ। ଆପଣ କହିବେ ଆଜିର ମ୍ୟାଚ୍ କେତେ ଭାଇଟାଲ୍ ରହିବ ଏବଂ ଲାଷ୍ଟ ମ୍ୟାଚ୍ରୁ ଇଣ୍ଡିଆ କ'ଣ ଶିଖିଲା ଯେଉଁଟାକି ରିପିଟ୍ କରିବା କଥା ଭାବୁଛନ୍ତି ଏଇ ମ୍ୟାଚ୍ରେ? ଫାର୍ଷ୍ଟ ଅଫ୍ ଅଲ୍ କିଛି ବି ରିପିଟ୍ ମାନେ ସେ ଫାର୍ଷ୍ଟ ବୋଲିଂ ଥିଲା, ତ ଆମର ଏବେ ବ୍ୟାଟିଂ ଆସିଗଲେ ତ ଭଲ ହେବ, ଆଉ ତ ଆମର ବୋଲିଂଟା ଚେଞ୍ଜ ହେବା ଦରକାର। ଯେମିତି ଆର ମ୍ୟାଚ୍ରେ ବ୍ୟାଟିଂଟା ଥିଲା ଏଇ ମ୍ୟାଚ୍ରେ ସେମିତି ହେବା ଦରକାର ନାହିଁ। ରୋହିତ ଶର୍ମା ଯେମିତି ଆଉଟ୍ ହେଲା ଏଇଥିରେ ସେମିତି ଆଉଟ୍ ହେବନି, ମାନେ ମୁଁ ହୋପ୍ କରୁଛି ସେଇ ଟିମ୍ ରହିବ ନା କଣ୍ଟିନ୍ୟୁ କରିବ, କିଛି ନୂଆ ଚେଞ୍ଜ ହେବ ନା? ଆମେ ନୂଆ ଚେଞ୍ଜ କରିବାର କିଛି ନାହିଁ, ମାନେ ହାର୍ଡ଼ୱାର୍କ ଦରକାର। ହାର୍ଡ଼ୱାର୍କ କଲେ ସେମାନେ ହୋପ୍ ଯିଏ ଜିତିପାରିବେ। ସେଇଟା ତ ଜଣା ଯେ ପାକିସ୍ତାନ ଭର୍ସେସ୍ ଯେ ଇଣ୍ଡିଆ ହେଇଥିଲା, ରୋହିତ ଶର୍ମା ବହୁତ ସେମାନେ ଯେଉଁ ସ୍ଲେଜିଂ କଲେ, ରୋହିତ ଶର୍ମା ଆକ୍ଚୁଆଲି ବଲ୍ ଇଏ ମିନ୍ ସେ ଜଜ୍ କରିପାରୁନା, ସିଏ ଆଉଟ୍ ହେଇଗଲା। ତ ଏଇ ମ୍ୟାଚ୍ରେ ଆମେ ଭାବୁଛୁ କି ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି ମାନଙ୍କୁ ବହୁତ ହୋପ୍ ଅଛି କି ଏମାନେ କରିପାରନ୍ତି, ମିନ୍ସ ଆଗେ ବ୍ୟାଟିଂ ନେଇଗଲେ ଏମାନେ ମିନ୍ସ ବେଷ୍ଟ ସ୍କୋର କରିଦେଲେ, ଗୋଟେ ସ୍କୋର ଅନବିଟେବଲ୍ ସ୍କୋର ଦ୍ୟାଟ୍ ନ୍ୟୁଜିଲାଣ୍ଡ କରିପାରିବନି, ଫିର୍ ଆମର ଜିତିବା ଚାନ୍ସ ହେଇପାରେ। ଇଣ୍ଡିଆ ପାଇଁ କେତେ ଇମ୍ପୋର୍ଟାନ୍ସ ଆଜିର ମ୍ୟାଚ୍ ରହୁଛି? ଫାର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନରୁ ହାରିଥିଲା, ଆଉ ସେଥିପାଇଁ ଆଜି ଦୁଇ ଟିମ୍ ପାଇଁ ଗୋଟେ ଚାନ୍ସ ଅଛି ଯେ ଯିଏ ଜିତିବ ସେ ଡାଇରେକ୍ଟ ସେମିଫାଇନାଲ୍କୁ ଯିବ। ଆଣ୍ଡ ରୋହିତ ଶର୍ମାରୁ ବହୁତ ହୋପ୍ ଥିବ କାହିଁକି ଲାଷ୍ଟ ମ୍ୟାଚ୍ରେ ସେ ରୋହିତ ଶର୍ମାକୁ ଲଚେଇକି ଆଉଟ୍ କରିଦେଲେ, ସେ ବଲ୍କୁ ଜଜ୍ ବି କରିପାରୁନାହାନ୍ତି। ଆପଣ ମତାମତ କ'ଣ ଆଜିର ମ୍ୟାଚ୍କୁ ନେଇକି, କିଏ ପ୍ଲେୟାର୍ ଡ୍ରପ୍ ହେଇପାରେ, ନୂଆ କିଛି ନୂଆ ନୂଆ ମୁହଁ ଦେଖିବାକୁ ମିଳିପାରେ? ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଖେଳିପାରେ, ବୋଲିଂ ତାର ବି ଭଲ, ତାର ମାନେ ବ୍ୟାଟ୍ସମ୍ୟାନ୍ ବି ଭଲ ସିଏ, କିନ୍ତୁ ସେ ଇଞ୍ଜୋର୍ଡ ଅଛନ୍ତି। ସେ ଇଞ୍ଜୋର୍ଡ ନାହାନ୍ତି, ସେ ମିଛରେ କହୁଛନ୍ତି ସେ କଥା କି ମୁଁ ଇଞ୍ଜୋର୍ଡ ଅଛି, ସେ ଯୋଗୁଁ ଲାଷ୍ଟ ମ୍ୟାଚ୍ରେ ପାକିସ୍ତାନ ସାଙ୍ଗରେ ବସି ଯାଇଥିଲେ। ଆଜି ମ୍ୟାଚ୍ ପାଇଁ କ'ଣ ସବୁ ଯୋଜନା ଅଛି, ଘରେ କେମିତି ଦେଖିବ, କେତେ ଏକ୍ସାଇଟେଡ୍ ଅଛ? ସବୁ ତ ଏକ୍ସାଇଟେଡ୍ ଅଛୁ, କିନ୍ତୁ ଆମେ ଚାହୁଁଛୁ କି ଇଣ୍ଡିଆ ଇଣ୍ଡିଆ ଜିତୁ ଯେମିତି। ଏଇ ମ୍ୟାଚ୍କୁ ଭାରତ ଜିତି ଯାଉଛି, ତେବେ ୱାର୍ଲ୍ଡ କପ୍ ବିଜୟୀ ଆଶା, ୱାର୍ଲ୍ଡ କପ୍ ଟାଇଟେଲ୍ର ମୁକୁଟ ପିନ୍ଧିବା ଆଶା ଭାରତର ଉଜ୍ଜୀବିତ ରହିବ ଏବଂ ଅନୁମାନ ଏବଂ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଭାରତ ଆଜିର ମ୍ୟାଚ୍ରେ ବିଜୟୀ ନିଶ୍ଚିତ ହେବ। କଟକ ସନ୍ସାଇନ୍ ଗ୍ରାଉଣ୍ଡରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଖୋର୍ଦ୍ଧା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ଚଳିତ ବର୍ଷ ନିଆରା ଢଙ୍ଗରେ ଦୀପାବଳି ପାଳନ କରିବାକୁ ସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା ବାଟମଙ୍ଗଳା ମନ୍ଦିରରେ ବୃକ୍ଷରୋପଣ ସହ ଟ୍ରି ଡୋନେସନ୍ କ୍ୟାମ୍ପର ଶୁଭାରମ୍ଭ କରିଛି ପ୍ରେରଣା ଗ୍ରୀନ୍ ଆର୍ମି। ସେହିପରି ଦୀପାବଳିରେ ବାଣ ଫୁଟାଇବା ଦ୍ୱାରା କରୋନା ବଢ଼ିବା ସହ ଲୋକମାନେ ଅନେକ ସମସ୍ୟାରେ ପଡ଼ିବାର ସମ୍ଭାବନା ଅଛି, ତେଣୁ ଦୀପାବଳିକୁ କେବଳ ଦୀପ ଜାଳି ପାଳନ କରିବାକୁ ଏକ ନିଆରା ବାର୍ତ୍ତା ଦେଇଛି ପ୍ରେରଣା ଗ୍ରୀନ୍ ଆର୍ମି।
ଏହି ଅବସରରେ ଖୋର୍ଦ୍ଧା ବିଧାୟକ ଏବଂ ଖୋର୍ଦ୍ଧାର ବରିଷ୍ଠ ଆଇନଜୀବୀ ସମାଜସେବୀ ଉପସ୍ଥିତ ରହି ସହରବାସୀଙ୍କୁ ନିଆରା ବାର୍ତ୍ତା ଜରିଆରେ ସଚେତନ କରିଛନ୍ତି। ସେପରି ମହାବାତ୍ୟା ଏହି ମାସରେ ପହଞ୍ଚିଥିବାରୁ ସମସ୍ତେ ଗଛ ଲଗାଇ ସବୁଜିମା ବଳୟ ସୃଷ୍ଟି କଲେ ବାତ୍ୟା ବନ୍ୟାର ରକ୍ଷା ପାଇବା ପରି ଗ୍ରୀନ୍ ଆର୍ମି ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। କରୋନା ମହାମାରୀ ସମୟରେ ଦୀପ ଜାଳି ଦୀପାବଳି ପାଳନ କରନ୍ତୁ, ବାଣ ଫୁଟାନ୍ତୁ ନାହିଁ, କାରଣ ଫୁସ୍ଫୁସ୍କୁ ଏହା ଆକ୍ରାନ୍ତ କରି କରୋନା ମହାମାରୀ ବ୍ୟାପିବାରେ ସହାୟକ ହେବ। ଦ୍ୱିତୀୟ କଥା ହେଉଛି ହାର୍ଟ ରୋଗୀମାନଙ୍କ ପାଇଁ ଏବଂ ମା ଗର୍ଭରେ ଥିବା ଛୁଆ ବି କାଲା ହୋଇଯିବ ଯଦି ଖୁବ୍ ଶବ୍ଦଯୁକ୍ତ ବାଣ ଫୁଟାଯାଏ, ପୁନଶ୍ଚ ବାୟୁ ପ୍ରଦୂଷଣ ହେବ। ଦୀପାବଳି ଧରି ଶୋଭାଯାତ୍ରା କରାଯାଇଛି, ଏହାର ଅର୍ଥ ହେଉଛି ଯେ ଦୀପାବଳିରେ ଆମେ ଦୀପ ଜାଳିବା, ବାଣ ଫୁଟାଇ ପରିବେଶକୁ ଦୂଷିତ କରିବା ନାହିଁ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା କଳିଙ୍ଗ ରେଳ ମ୍ୟୁଜିୟମ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଉଦ୍ଘାଟନ କରିଛନ୍ତି ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ବିଦ୍ୟାଭୂଷଣ। ଏହି ମ୍ୟୁଜିୟମରୁ କେବଳ ପୂର୍ବତଟ ରେଳବାଇର ଅତୀତ ବିଷୟରେ ନୁହେଁ, ବରଂ ସାରା ଦେଶରେ ରେଳବାଇର ଅତୀତ ଉତ୍ଥାନ ଏବଂ ବିକାଶଶୀଳ ଧାରା ବିଷୟରେ ସାଧାରଣ ନାଗରିକ ଜାଣିବାକୁ ପାଇବେ ବୋଲି ମତ ରଖିଛନ୍ତି ମହାପ୍ରବନ୍ଧକ। ଗୋଟିଏ ସ୍ଥାନରେ ଲୋକଙ୍କୁ ମିଳିବ ଭାରତୀୟ ରେଳବାଇର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଯୋଜନା ବାବଦରେ ସୂଚନା। ଏଭଳି ସୂଚନା ଏବେ ଲୋକଙ୍କୁ ମିଳିପାରିବ ପୂର୍ବତଟ ରେଳବାଇ ଦ୍ୱାରା ଆରମ୍ଭ ହୋଇଥିବା କଳିଙ୍ଗ ରେଳ ମ୍ୟୁଜିୟମରୁ। ପୂର୍ବତଟ ରେଳବାଇର ମୁଖ୍ୟାଳୟଠାରୁ ମାତ୍ର 2100 ମିଟର ଦୂରରେ ପ୍ରତିଷ୍ଠା ହୋଇଛି ଏହି ମ୍ୟୁଜିୟମ, ଯାହାକୁ ଉଦ୍ଘାଟନ କରିଛନ୍ତି ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ବିଦ୍ୟାଭୂଷଣ। ଏହି ମ୍ୟୁଜିୟମରେ ଭାରତୀୟ ରେଳବାଇର କ୍ରମାନ୍ୱୟ ଉତ୍ଥାନ ଏବଂ ସେ ସମ୍ପର୍କିତ ତଥ୍ୟ ବିସ୍ତୃତ ଭାବରେ ପ୍ରଦର୍ଶିତ ହୋଇଛି। ଏହା ସହିତ ରେଳବାଇରେ କ୍ରମାଗତ ଭାବେ ଲାଗୁ ହୋଇଥିବା ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନକୌଶଳ, ଯାତ୍ରୀ ସେବାରେ ଉନ୍ନତି, ମାଲ ପରିବହନର ବ୍ୟବସ୍ଥିତ ଧାରା, ରେଳବାଇ ଉପରେ ବହୁ ପୁରୁଣା କବିତା, ଗବେଷଣାତ୍ମକ ତଥ୍ୟ ମଧ୍ୟ ଦର୍ଶକ ଦେଖିପାରିବାର ବ୍ୟବସ୍ଥା ହୋଇଛି। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ, ଓଡ଼ିଶାର ରେଳ ଷ୍ଟେସନରେ ଗାନ୍ଧିଜୀଙ୍କୁ ସ୍ୱାଗତ ଆଦି ଫଟୋ ସମ୍ବଳିତ ତଥ୍ୟ ପ୍ରଦର୍ଶିତ ହୋଇଛି। ପୂର୍ବତଟ ରେଳବାଇ ମହାପ୍ରବନ୍ଧକ କହିଛନ୍ତି ଭାରତୀୟ ରେଳବାଇର ଗୌରବମୟ ଅତୀତକୁ ଏବର ପିଢ଼ିଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ଏହି ମ୍ୟୁଜିୟମର ପରିକଳ୍ପନା କରାଯାଇଛି। The Rail Museum, Kalinga Rail Museum displays how the railway system in India has evolved, how the engines have evolved, how coaches have evolved, how wagons have evolved, how the signal systems have evolved, how the guard and station master's equipment has evolved, how the uniforms have changed of railway staff. ଗତବର୍ଷ December 30 ଏଭଳି ମ୍ୟୁଜିୟମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ମାତ୍ର 10 ମାସ ଭିତରେ ଏହାର କାମ ସମ୍ପୂର୍ଣ୍ଣ ହୋଇଛି। ୟା ଭିତରେ ରେଳବାଇ ସମ୍ପର୍କିତ ଫଟୋଚିତ୍ର ପ୍ରଦର୍ଶନୀ, ପିଲାଙ୍କ ପାଇଁ ଟୟେ ଟ୍ରେନ୍ ଏବଂ ରେଳବଗି ଭିତରେ ବସି ଖାଦ୍ୟପେୟର ମଜା ନେଇପାରିବେ ଦର୍ଶକ। ଏବେ ଉଦ୍ଘାଟିତ ହୋଇଥିଲେ ବି ଆଉ କିଛି ସପ୍ତାହ ଭିତରେ ସାଧାରଣ ଦର୍ଶକଙ୍କ ପାଇଁ ଏହା ଖୋଲିବ। ଏଇଟା ଆମର ଜେନେରାଲ ମ୍ୟାନେଜରଙ୍କର ଆଇଡିଆ ଅଛି, ଆଇଡିଆ ଥିଲା କି ଗୋଟେ ସବୁ ଯଦି 2003 ଆରମ୍ଭ ହୋଇଥିବା ଏଇ ଇଷ୍ଟ କୋଷ୍ଟ ରେଲୱେରେ ଗୋଟେ ହେରିଟେଜ୍ ମ୍ୟୁଜିୟମ୍ ହେବା ଉଚିତ। ସୋ ସେଇଠୁ ପ୍ଲାନିଂ ହେଲା, ଲାଷ୍ଟ ଇୟରରୁ ପ୍ଲାନିଂ ଆରମ୍ଭ ହେଇ ଧୀରେ ଧୀରେ ଲୋକମାନେ ବହୁତ ମେହନତ କରିକି ସବୁ ଜାଗାରୁ 3 ଡିଭିଜନରୁ, ବାଲ୍ଟିୟରରୁ, ସମ୍ବଲପୁରରୁ, ଖୋର୍ଦ୍ଧା ରୋଡ଼ରୁ, ଅନ୍ୟାନ୍ୟ ଜାଗାରୁ, ପାଲାଖେମୁଣ୍ଡିରୁ, ସବୁ ଜାଗାରୁ ଆର୍ଟିଫ୍ୟାକ୍ଟ କଲେକ୍ସନ କରିକି ଗୋଟେ ମ୍ୟୁଜିୟମ ଆଜି ଫାଇନାଲ ସ୍ଟେଜରେ ପହଞ୍ଚିଛି। ଏଇଟା ମୋତେ ବହୁତ ଖୁସି ଲାଗୁଛି, ମୋ ବାପା ଏଠି କାମ କରନ୍ତି, ମୁଁ ଆଜି ଦେଖିବାକୁ ପାଇଲି, ମୋତେ ବହୁତ ଗର୍ବ ଲାଗୁଛି। ଏହି ମ୍ୟୁଜିୟମ ଖୁବ୍ କମ୍ ଖର୍ଚ୍ଚରେ ନିର୍ମାଣ ହୋଇଛି, ଆଗକୁ ଏଥିରେ ନୂଆ ନୂଆ ସାମଗ୍ରୀ ଯୋଡ଼ାଯିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା, News18 ଓଡ଼ିଆ। ସ୍ୱାଧୀନତାର ଅମୃତ ମହୋତ୍ସବ ସହ ଦେଶରେ ଦୁଗ୍ଧ ବିପ୍ଳବ ଆଣିଥିବା ଅମୁଲ ବ୍ରାଣ୍ଡ ମଧ୍ୟ ଏହାର 75ତମ ବାର୍ଷିକୀ ପାଳନ କରୁଛି। ଏହି ଅବସରରେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଅମୁଲ କିପରି ସମୟ ସମୟରେ ଦେଶ ତଥା ବିଦେଶରେ ତାଙ୍କ ବାର୍ତ୍ତା ସଫଳତାର ସହ ପହଞ୍ଚାଇଛି। ଅମୁଲ ଏହାର ଉତ୍ପାଦଗୁଡ଼ିକର ସୂଚନାକୁ ଏକ ନିଆରା ଢଙ୍ଗରେ ଲୋକଙ୍କ ନିକଟରେ ପହଞ୍ଚାଇଥାଏ। ପ୍ରତ୍ୟେକ ଅମୁଲ ବିଜ୍ଞାପନ ଏକ ନୂତନ କାହାଣୀ କହିଥାଏ। ଅମୁଲ ତାଙ୍କ ବାର୍ତ୍ତାକୁ ଏକ ନିଆରା ଏବଂ ଆକର୍ଷଣୀୟ ଉପାୟରେ ପହଞ୍ଚାଇବାକୁ ଚେଷ୍ଟା କରେ। ଆସନ୍ତୁ ଅମୁଲର ଏକ ଅମୂଲ୍ୟ କାହାଣୀ ଦେଖିନେବା। अमूल के इस विज्ञापन में 2010 में सुर्खियों में छाए 2G स्पेक्ट्रम घोटाले को विषय बनाया गया। 2010 में 2G स्पेक्ट्रम घोटाले ने राजनीतिक गलियारों में हड़कंप मचा दिया।
घोटाले की आंच तत्कालीन दूरसंचार मंत्री ए राजा तक पहुंची तो उन्हें इस्तीफा देना पड़ा। राजा समेत कई अक्यूज्ड गिरफ्तार किए गए, लेकिन बाद में सभी अक्यूज्ड को अदालत ने रिहा कर दिया। न्यूज हेडलाइंस रो प्रायोजक पेट सपा आयुर्वेद।